ସକାଳୁ ଆମେ ଯାଇଥିଲେ ବ୍ଲକକୁ। ଆଉ ଆଜି ଆମେ ଆଜି ଆମର ମିସ୍ତ୍ରୀ ଆସିଯିବେ। କାଲି ଗଲା, ପହରଦିନ ଗଲା, ଆଉ ଆସିଲେନି କବେଇକି ଦେଣି। ତାଙ୍କର ଆହୁରି କେତେ ଜାଗା ଅଛି କରିତେ ତାଙ୍କର ମିସ୍ତ୍ରୀଆ କାମ। ମୁଁ ଜାଣିନି ସେ କିଏ ଆମର ଆସୁଛନ୍ତି, ନହେଲେ ତାଙ୍କ ନାଁ ମୁଁ କହିଦିଅନ୍ତି। ପଚାରିନି କହୁଛନ୍ତି, ମୁଁ କହିବିନି। ସେଇ ନାଳ ଉପରେ ବ୍ଲକ୍ ବହୁତ ଏଇଠି କଲା ବେଳକୁ ବ୍ଲକ୍, ଏଠି ଲୁଗା ମୁଗା ଶୁଖଉଛନ୍ତି। ଆଉ ତାଙ୍କ ପାଇଁ ଗୋଟେ ବାହାରିଲା 25 କିଲୋ ମୋର ବାହାରିଲା ମୁଁ ଓଜନ। ଆଉ 4 ଫୁଟ 5 ଇଞ୍ଚ ମୁଁ ବାହାରିଲି। ଆଉ ଆପଣମାନେ ଦେଖୁଥିବେ ବ୍ୟୁଟିଫୁଲ୍ ମୋର ଗଛ ହେରିକା ମୋର କେତେ କଷ୍ଟରେ ଲଗେଇଛି। ମୁଁ ଆଉ ଆସିଲେ ସ୍କୁଲ ବ୍ଲଗ୍ କରିବି। ସ୍କୁଲ ଆସିଛନ୍ତି, ମୁଁ ଏଇନା ଗୋଟାକ ବେଳକୁ ପଳେଇ ଆସିଥିଲି। ଆଉ ଆମର ମିସ୍ତ୍ରୀ କାମ ଷ୍ଟାର୍ଟ ହେଇଯାଇଛି। ଆମର କାମ ଷ୍ଟାର୍ଟ ସିମେଣ୍ଟର ଦେଖାଉଛି। ଏତିକି ଉଠା ହେଇଯାଇଛି, ଏଇରାକ ଏତିକି ଜମା ଉଠା ହେଇଥିଲା। ଆଉ ଦେଖ ଏତିକି ଉଠା ହେଲାଣି। ଏବେ କାଲି ପହରଦିନ ଆସିବେ। ଆସିକି ମାଟି ଉଠଉଥିଲେ, ସେଇଠିକି ପଳେଇଥିଲି। ମୋର ମନ ନାହିଁ, ମୁଁ ବ୍ଲଗ୍ ବନେଇଥାନ୍ତି, ସେଇଠୁ ପଳେଇନି। ତାପରେ ରଖୁଛି। ଆଉ କିଛି ବର୍ଷା ହେଇଥିଲା। ବର୍ଷା ହେଇଥିଲା। ଆପଣଙ୍କ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଆଉ ମୋର